ଆଜିର ଭିଡ଼ିଓରେ ଆମେମାନେ ଡ୍ରାଇଭିଂ ଲାଇସେନ୍ସର ଅଫିସିଆଲ ୱେବସାଇଟ sarathi.parivahan.gov.in ରେ ଗୋଟିଏ ଅପଡେଟ୍ ବିଷୟରେ କଥା ହେବା। ତ ଦେଖନ୍ତୁ, ଆପଣମାନଙ୍କର ମଧ୍ୟରୁ ବହୁତ ଲୋକଙ୍କର ମନରେ ଡାଉଟ୍ ଥିଲା ଯେ ଡ୍ରାଇଭିଂ ଲାଇସେନ୍ସ ଆଉ ଲର୍ଣ୍ଣିଂ ଲାଇସେନ୍ସ ପାଇଁ କିଛିଟି ଯଦି ଆମେ କରେକ୍ସନ୍ କରିବାକୁ ଚାହୁଁଛେ, ଯଦି ଆମେ ସେଥିରେ ମୋବାଇଲ ନମ୍ବର ଆଡ୍ କରିବାକୁ ଚାହୁଁଛେ କିମ୍ବା ଆମର ଯେଉଁ ଆଡ୍ରେସ୍କୁ ଚେଞ୍ଜ କରିବାକୁ ଚାହୁଁଛେ, ତ କିପରି ଭାବରେ ତାହା ହୋଇଥାଏ। ତ ପୂର୍ବରୁ ମଧ୍ୟ ଏହାର ସ୍ପେସିଫିକ୍ ଅପସନ୍ ନଥିଲା, ଖାସ କରିକି ଆପଣଙ୍କର ଯେଉଁ ମୋବାଇଲ ନମ୍ବର କରେକ୍ସନ୍ ପାଇଁ କୌଣସି ସ୍ପେସିଫିକ୍ ଅପସନ୍ ନଥିଲା, କିନ୍ତୁ ଏବେକା ସମୟରେ ଏହାର ଅପସନ୍ ଆପଣଙ୍କୁ ଦେଇ ଦିଆଯାଇଛି। ତ ଆଜିର ଭିଡ଼ିଓରେ ଆମେମାନେ ଚେକ୍ କରିବା ପରିବହନ ଅଫିସିଆଲ ୱେବସାଇଟରେ ଆସିଥିବା ଏହି ଯେଉଁ ଅପଡେଟ୍ ଗୁଡ଼ିକ କ'ଣ କ'ଣ ଆଉ କିପରି ଭାବରେ ଆପଣ ଏହାକୁ ବ୍ୟବହାର କରିପାରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ଇନ୍ ଫ୍ୟୁଚର୍ ମଧ୍ୟ ମିଳିପାରିବ। ତ ଚାଲନ୍ତୁ, ତ ସାରଥି ପରିବହନ ୱେବସାଇଟରେ କ'ଣ ଅପଡ଼େଟ୍ ଆସିଛି ଜାଣିବା ପାଇଁ ସିମ୍ପଲି ଆପଣଙ୍କୁ ପରିବହନର ଅଫିସିଆଲ ୱେବସାଇଟକୁ ଆସିକି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼ ସର୍ଭିସରେ କ୍ଲିକ୍ କରିକି ଆପଣ ଏଥିରେ ଆସିଯାଆନ୍ତୁ। ଆଉ ଆପଣଙ୍କର ଷ୍ଟେଟ୍କୁ ବାଛି ନିଅନ୍ତୁ। ତ ଷ୍ଟେଟ୍କୁ ବାଛିଲା ପରେ ଦେଖନ୍ତୁ ଏବେ ଆପଣଙ୍କର ଯାହା ବି ସର୍ଭିସେସ୍ ଗୁଡ଼ିକ ଅଛି ତାହା ଏଥିରେ ଆପଣ ଦେଖିପାରୁଥିବେ। ତ ପୂର୍ବରୁ ଯେଉଁ ସର୍ଭିସେସ୍ ଗୁଡ଼ିକ ଥିଲା, ତ ତାହାର ସ୍କ୍ରିନ୍ସଟ୍ ମୁଁ ଦେଇଦେଉଛି, ଦେଖିନିଅନ୍ତୁ। ତ ପୂର୍ବରୁ ବହୁତ କମ୍ ସର୍ଭିସ୍ ଆପଣଙ୍କ ପାଇଁ ଏହି ୱେବସାଇଟ୍ରେ ଆଭେଲେବୁଲ୍ ଥିଲା, କିନ୍ତୁ ଏବେକା ସମୟରେ ବହୁତ ଗୁଡ଼ିଏ ସର୍ଭିସ୍ ଆପଣ ଦେଖୁଥିବେ ନୂଆ ନୂଆ ଆପଣଙ୍କ ପାଇଁ ଦିଆଯାଇଛି, ଯାହାକୁ ଆପଣ ବ୍ୟବହାର କରିପାରିବେ। ତ କଥା ହେବା ଫାଷ୍ଟ ସର୍ଭିସ୍ ଗୁଡ଼ିକ ବିଷୟରେ। ତ ଦେଖନ୍ତୁ ଏଥିରେ ଏବେ ଆପଣ ଯେଉଁ ରିନୁଆଲ୍ ପାଇଁ ଆପଣଙ୍କୁ ସେପାରେଟ୍ ଗୋଟେ ଅପସନ୍ ଦେଇ ଦିଆଯାଇଛି। ତ ଏଥିରେ ସିମ୍ପଲି ଆପଣ କ୍ଲିକ୍ କରିକି ରିନୁଆଲ୍ ଆପଣଙ୍କର କରାଇପାରିବେ। ସେକେଣ୍ଡ ଅପଡ଼େଟ୍ ବିଷୟରେ ଦେଖିବା, ତ ଦେଖନ୍ତୁ ଏଥିରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଅଛି। ତ ବହୁତ ସବସ୍କ୍ରାଇବର ଭାଇମାନେ ମୋତେ କମେଣ୍ଟ ମାଧ୍ୟମରେ କ୍ୱେଶ୍ଚିନ୍ କରିଥିଲେ ଯେ ଆପଣମାନେ ନିଜର ଆଡ୍ରେସ୍କୁ କିପରି ଭାବରେ ଚେଞ୍ଜ କରିବେ। ତ ସେ ରିଲେଟେଡ଼୍ ମଧ୍ୟ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, କିନ୍ତୁ ପୂର୍ବରୁ ଏହାର ଅପସନ୍ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ସର୍ଭିସେସ୍କୁ ଯାଇକି ହିଁ କରିବାକୁ ପଡ଼ୁଥିଲା, ଏଇ ସର୍ଭିସ୍ ଅନ୍ DL କୁ ଯାଇକି ହିଁ କରିବାକୁ ପଡ଼ୁଥିଲା, କିନ୍ତୁ ଏବେକା ସମୟରେ ଆପଣ ଏଥିରେ ଡାଇରେକ୍ଟ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ସିମ୍ପଲି ଏଠାରୁ ଆପଣ ଆଡ୍ରେସ୍କୁ ଚେଞ୍ଜ କରିପାରିବେ। ତା ଛଡ଼ା ଏଠାରେ ଆପଣଙ୍କ ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ପରମିଟ୍ର ମଧ୍ୟ ଏଥିରେ ଅପସନ୍ ଆସିଯାଇଛି। ତ ଏବେ ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ପରମିଟ୍ ମଧ୍ୟ ଏହି ଡାଇରେକ୍ଟ ଲିଙ୍କ୍ରୁ ଆପ୍ଲାଏ କରିପାରିବେ। ତା ଛଡ଼ା ଏଥିରେ ଗୋଟେ DL ଏକ୍ସଟ୍ରାଡ଼୍ ଅଛି, ତ ଏଥିରେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସର ସମସ୍ତ ସର୍ଭିସେସ୍ ଆପଣ ଆବେଦନ କରିପାରିବେ ଡ୍ରାଇଭିଂ ଲାଇସେନ୍ସ ପାଇଲା ପରେ। ଦେନ୍ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବହୁତ ହିଁ ଭଲ ଅପଡ଼େଟ୍ଟି ଅଛି, ଦେଖନ୍ତୁ ଏଥିରେ ଅପଡ଼େଟ୍ ମୋବାଇଲ୍ ଫୋନ୍ ନମ୍ବର। ତ ଏବେ ଆପଣ ଚାହିଁଲେ ଆପଣଙ୍କର ଏକ୍ଜିଷ୍ଟିଂ ଡ୍ରାଇଭିଂ ଲାଇସେନ୍ସରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ପୁରୁଣା ଯଦି ଅଛି, ଯାହାକୁ ଆପଣ ୟୁଜ୍ ଏବେକା ସମୟରେ କରୁନାହାନ୍ତି, ତ ତାହାକୁ ଅପଡ଼େଟ୍ କରାଇପାରିବେ। ତ ଅପଡ଼େଟ୍ ପ୍ରୋସେସ୍ ସିମ୍ପଲ୍ ଅଛି, ଆପଣଙ୍କୁ ଏଥିରେ ସିମ୍ପଲି କ୍ଲିକ୍ କରିକି ଆପଣଙ୍କୁ ଏଥିରେ ଆପଣଙ୍କର କେଉଁ ଲାଇସେନ୍ସର ଅପଡ଼େଟ୍ କରିବାକୁ ଚାହୁଁଛନ୍ତି ଏଥିରେ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଲର୍ଣ୍ଣିଂ ଲାଇସେନ୍ସ ଅଛି, ତ ଲର୍ଣ୍ଣିଂ ଲାଇସେନ୍ସରେ କ୍ଲିକ୍ କରିବେ। ଡ୍ରାଇଭିଂ ଲାଇସେନ୍ସ ପାଇଁ କରୁଛନ୍ତି, ତ ଡ୍ରାଇଭିଂ ଲାଇସେନ୍ସରେ ସିଲେକ୍ଟ କରିବେ। ଆଉ ଯଦି କଣ୍ଡକ୍ଟର ଲାଇସେନ୍ସ ଅଛି, ତ ସିମ୍ପଲି କଣ୍ଡକ୍ଟର ଲାଇସେନ୍ସରେ ମଧ୍ୟ କ୍ଲିକ୍ କରିପାରିବେ। ତ ଆମକୁ ସିମ୍ପଲି ଦେଖନ୍ତୁ ଏଇଟା ଡ୍ରାଇଭିଂ ମୁଁ ସିଲେକ୍ଟ କରିନେଉଛି। ଡ୍ରାଇଭିଂ ଲାଇସେନ୍ସ ସିଲେକ୍ଟ କଲା ପରେ ଏଥିରେ ଆପଣଙ୍କୁ 3ଟି ଡିଟେଲ୍ସ ଦେବାର ଅଛି, ଯେଉଁଥିରେ ଆପଣଙ୍କର ଡେଟ୍ ଅଫ୍ ଇସ୍ୟୁ, କେବେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ହୋଇଥିଲା, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କ'ଣ, ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କ'ଣ। ତ ତାହା ମୁଁ ଆପଣଙ୍କୁ କରିକି ଦେଖାଇଦେଉଛି। ତ ଦେଖନ୍ତୁ ମୁଁ ଗୋଟେ ଡ୍ରାଇଭିଂ ଲାଇସେନ୍ସ ନେଇଛି, ଯେଉଁଥିରେ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ହୋଇଥିଲା। ମୁଁ ଡ୍ରାଇଭିଂ ଲାଇସେନ୍ସର ଇସ୍ୟୁ ଡେଟ୍ ଦେଇଦେଇଛି, ଏବେ ଦେବାକୁ ପଡ଼ିବ ଆମର ଡ୍ରାଇଭିଂ ଲାଇସେନ୍ସ ନମ୍ବର। ତ ମୁଁ ଦେଇଦେଉଛି, ତ ଡ୍ରାଇଭିଂ ଲାଇସେନ୍ସର ନମ୍ବର ଦେଇଦେବେ, ତାପରେ ଏଥିରେ ଆମକୁ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ତ ଏତିକି ଦେଲା ପରେ ସିମ୍ପଲି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲା ପରେ ଦେଖନ୍ତୁ ଆପଣଙ୍କର ଡିଟେଲ୍ସ ଏଥିରେ ଶୋ କରିଦେଉଛି। ତ ଏଥିରେ ଡିଟେଲ୍ସ ଆପଣ ଶୋ କରୁଛି, ଆଉ ଆପଣଙ୍କର ଏକ୍ଜିଷ୍ଟିଂ ଯାହା ବି ମୋବାଇଲ୍ ନମ୍ବର ଅଛି ତାହା ଏଥିରେ ଶୋ କରିଦେବ। ତ ସିମ୍ପଲି ଆପଣଙ୍କୁ ପ୍ରୋସିଡ଼୍ କରିବାକୁ ପଡ଼ିବ। ତ ପ୍ରୋସିଡ଼୍ କଲାପରେ ଏଥିରେ ଆପଣଙ୍କର ମୋବାଇଲ୍ ନମ୍ବର ଭଲ ଭାବରେ ଏଣ୍ଟର୍ କରିଦେବେ, ନୂଆ ଯେଉଁ ନମ୍ବର ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି। ତା ଛଡ଼ା ଆପଣଙ୍କୁ ଏଥିରେ ଆପଣଙ୍କର ଚେଞ୍ଜର ରିଜନ୍ ଅଛି, ତ ରିଜନ୍ ମଧ୍ୟ ଦେଇଦେବେ। ରିଜନ୍ ଦେଲା ପରେ ସିମ୍ପଲି ଆପଣଙ୍କୁ ପ୍ରୋସିଡ଼୍ କରିଦେବାକୁ ପଡ଼ିବ।
ତ ଦେଖନ୍ତୁ ମୁଁ ନମ୍ବର ଦେଇଦେଇଛି ଆଉ ଏଥିରେ ରିଜନ୍ ମଧ୍ୟ ଦେଇଦେଇଛି। ତାପରେ ସିମ୍ପଲି ଆପଣଙ୍କୁ ପ୍ରୋସିଡ୍ କରିଦେବାକୁ ପଡ଼ିବ। ପ୍ରୋସିଡ୍ କଲେ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଚାଲି ଆସିବ। ତ ଏଥିରେ ଆପଣଙ୍କର ଓଟିପିକୁ ଦେଇଦେବେ। ତ ଓଟିପି ଦେଲା ପରେ ସିମ୍ପଲି ଭେରିଫାଏ କରିଦିଅନ୍ତୁ। ଭେରିଫାଏ ହୋଇଗଲା ପରେ ଆପଣଙ୍କୁ ପ୍ରୋସିଡ୍ କରିଦେବାର ଅଛି। ତ ଦେଖନ୍ତୁ ଆମର ସକ୍ସେସଫୁଲି ମୋବାଇଲ ନମ୍ବର ଅପଡ଼େଟ୍ ହୋଇଯାଇଛି। ତ ସକ୍ସେସ୍ ହେଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ମଧ୍ୟ ଆସିଯିବ ଯେ ଆପଣଙ୍କର ସକ୍ସେସଫୁଲି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର୍ଡ଼ ହୋଇଯାଇଛି ବୋଲିକି। ଏଇଭଳି ଭାବରେ ଆପଣମାନେ ମଧ୍ୟ ଏହି ସର୍ଭିସେସ୍କୁ ବ୍ୟବହାର କରିକି ମୋବାଇଲ ନମ୍ବରକୁ ମଧ୍ୟ ଅପଡ଼େଟ୍ କରାଇପାରିବେ। ତ ଏହା ହିଁ ଥିଲା ପ୍ରୋସେସ୍ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସରେ ଆସିଥିବା ବଡ଼ ଅପଡ଼େଟ୍ ବିଷୟରେ। ତ ଏବେ ଆପଣମାନଙ୍କ ଡାଉଟ୍ ପ୍ରାୟତଃ କ୍ଲିଅର୍ ହୋଇଯାଇଥିବ, କାହିଁକି ନା ବହୁତ ଲୋକଙ୍କ ମନରେ କ୍ୱେଶ୍ଚିନ୍ ଥିଲା ଯେ ଆମେ କାନେ ମୋବାଇଲ ନମ୍ବରକୁ କିପରି ଭାବରେ ଚେଞ୍ଜ କରାଇପାରିବା ଆମର ଡ୍ରାଇଭିଂ ଲାଇସେନ୍ସରେ। ତେବେ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଏବେ ଆପଣ ଜାଣିଯାଇଥିବେ ଯେ କିପରି ଭାବରେ ଆପଣ ଡ୍ରାଇଭିଂ ଲାଇସେନ୍ସର ଏହି ଅଫିସିଆଲ୍ ୱେବସାଇଟ୍ରେ ଆସିଥିବା ଏହି ଅପଡ଼େଟ୍ ଗୁଡ଼ିକ ବ୍ୟବହାର କରିକି ଆପଣଙ୍କର ଯଦି କିଛି କାମ ପଡ଼ୁଛି ତ ନିହାତି ଭାବରେ କରାଇପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼।